गुड मॉर्निंग गाइस नहीं बड़ा कह तो फिर कैसे है ना सेमती नहीं शुभ सकाल समस्त को देख तो बर्तमान कौन चलती माकड़ नाच डें की फैन बजेवा कंपटीशन लगी थिएटर चली दो आम ए जीवु बारिकपुर बारिकपुर जाए बारिकपुर चिकेन आणु चिकेन आनिक चिकेन रोसे हम दिन पर आसती तार चूल काटब ना कौन करू कम कौन से बारिकपुर ये कॉलिटा मारिया कलिटा मारिया ठीक अच्छे आम बारिकपुर जाऊ ये भजा फजा कौन माँ कर खाईदे आम बाहर कि भजा रख आलू पियाज सबिन এটা ঘোরে দে ঢাকি দে তাকে সকালে আমার ওড়িয়া খাইয়া ভজা মিক্সচর সাথে পেঁয়াজ সরিষ তেল দেবি अपन देखि पारथिबे यार जो मजा खाइले जानिबे डिस्क्रिप्शन ला यार लिंक दिया दियो जे कि आपने कोनी ऑर्डर करि पाबे हम तरफ ଇଏ ଜୋମାଟୋରେ ସ୍ୱିଗିରେ ମିଳିବନି ପଖାଳ କୋଉଠି ମିଳିବ ପଖାଳ କେବଳ ଏଇ ଘରେ ମିଳିବ ଏଇଟା नंबर माने मजा माने खाइले जानिबे हाफ तो आउ रहउनी अपन देखि पारथिबे हाफ तो रुआ जा ଅପେକ୍ଷା ନାହିଁ ଆଉ ସେ ଯୋଉ ଶାନ୍ତି ହୋଟେଲ ପାଇଯାଇ କାକୁଡ଼ି ଫାକୁଡ଼ି କିଛି ଦରକାର ନାହିଁ କେଦିନ ତ ଦେଖିନି ଭଲ ଲାଗିବ ପଖାଳ ଖାଇଦେଇକି ଆମେ ଯେଉଁ ବାରିକପୁର आजकल कॉलेज मारिया ତାପରେ ताबले कोन करिया ताबले चिकन डानी तमे हमें खाइ जाबे तो देखियो ଚିକେନ ନେବ ନା କୁକୁଡ଼ା ନେବ ନା କ'ଣ ନେବ चिकन कुकुड़ा को काटी ना କୁକୁଡ଼ା କାଟିଲା ପରେ ସେ ମାନେ ଚିକେନ ହେଇଯାଉଛି ଏଇଟା ହେଉଛି ବାରିକପୁର ବଜାର ଦେଖନ୍ତୁ ବର୍ତ୍ତମାନ କେତେ ଭିଡ଼ ସବୁଆଡ଼େ ଖାଲି ଆଜି ବାର ଅଛି ରବିବାର ଲୋକମାନେ ସବୁ ବ୍ୟସ୍ତ ଅଛନ୍ତି କେମିତି ଆଇଁଷ ନେଇକି ଯିବେ ସବୁ ଭିଡ଼ ଅଛି କ'ଣ କହିବ କ'ଣ ନେବାକୁ ଆସୁଛ ଏଠି कुकुड़ा देखिया भाई ବରଫ ଫର ସବୁ ବାହାରି ପଡ଼ିବ ଏଗୁଡ଼ା ଲୁହା ନୁହଁ ରବର ରବର ମେସିନ୍ରେ ପକେଇବ ନା ବେଶୀ ଲାଇନ ନାହିଁ ବା କଣ୍ଟା ପିସ୍ ତାମାନେ କମାନ୍ ତ କାଟି ଦିପରେ କଟା କରି ଦେଇଦିଅ 500 ନେବି କେତେ ଦି ଜଣ ଖାଇବ ଏ ଛୁଆଟା କିଛି କହୁନାହିଁ ଖାଲି କହୁଛି ଭିକ୍ଟ୍ରି ଦାନ୍ତ ଘାଟି କଟା ଚାଲିଛି ଏଠି ଦାନ୍ତ ଘାଟିରେ ବାଟରେ ଆସୁ ଆସୁ ଏ ନିଧି ଭାଇ ଘରକୁ ଆସିଥିଲୁ ନିଧି ଭାଇ ଚାଲିଛି ଏଇ ତୋର ମୁଣ୍ଡ ଉପରେ ଏଇଟା ତା ଉପରଟା ବାହାରିଛି ବାସ୍ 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 ପଳେଆ ନିଧି ଭାଇ ଭିତରକୁ ଆସ ବସ ଆସିକି ଏଠି ଦାନ୍ତ କାଟି ଭାଗା ଚାଲିଛି କଲରା ମା ସେଇଆ ଥିଲା ମୁଁ ଏଇଟା କରିଦେଉଛି ଆଗେ ତୋ ପାଇଁ ସମୟ ଟିକେ ଲାଗିବ ଟିକେ ବ୍ରାଉନ୍ କଲର୍ ପଡ଼ିବ ହାଲକା ବ୍ରାଉନ୍ ହେବ ତ ଟିକେ ଲୁଣ ପଡ଼ିବାର ଆବଶ୍ୟକତା ନିହାତି ଅଛି ତ ଏଟା ମା ପାଇଁ ହେଉଛି କାରଣ ଆଜି ସଣ୍ଡେ ମା ଖାଇବନି ପିଆଜ ରସୁଣ ବି ଖାଇବନି ତ ମୋ ମା ଏମିତି ଆଇଁଷ ବି ଖାଏନି କେବେ ତ ଯେହେତୁ ତା ପାଇଁ କରିବାକୁ ପଡ଼ୁଛି ମୁଁ ଏଟାକୁ ଆଗେ ପନିରଟା କରିଦେଉଛି ପନିରଟା କଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ପଳେଇ ଆସିଲା ସାଙ୍ଗେ ସାଙ୍ଗେ କଲର୍ ଦେଖନ୍ତୁ ଟିକେ ଲଙ୍କା ଗୁଣ୍ଡ ହାଲକା ପକେଇଛି ଲୁଣ ଟିକେ ପକେଇଛି କଲର୍ ଆସିଗଲାଣି ରୋଷେଇ ମୁଁ ସେମିତି ଶିଖିନି ମୁଁ ସେମିତି ମ୍ୟାକ୍ସିମମ୍ ରୋଷେଇ କରେନି ବେଳେବେଳେ ଏମିତି ମୁଁ କରିଦିଏ ଯାହା ଦେଖେ ସେଟା ଶିଖିକି ମୁଁ ବି ରୋଷେଇ କରିଦିଏ ଦରକାର ପଡ଼ିଲେ ଏମିତି ମୋତେ ଭଲ ଲାଗେ କରିବା ପାଇଁ ରୋଷେଇ ସମସ୍ତଙ୍କୁ କେତେବେଳେ କରିକି ଦେବା ପାଇଁ ନୂଆ ଆଇଟମ୍ କିଛି କରିକି ଦେବା ପାଇଁ ମୋତେ ଭଲ ଲାଗେ ବହୁତ
ହେଇଗଲା ପ୍ରିପେୟାର ପନିର। ତ ହେଇଗଲା ପ୍ରିପେୟାର ପନିର। ଏଟା ଖାଲି ମା ପାଇଁ ହେଇଛି। ତ ମା ପାଇଁ ଆଉ ଗୋଟେ କ'ଣ ଭଜା ଫଜା କ'ଣ କରିଦେବି। ଆମର ଠାକୁର ଦିଟା ପାଇଛି ଏଠି। କି ଠାକୁର? ଗଣେଶ ସରସ୍ୱତୀ। ଏଠି କ'ଣ ଦର୍ଶକ ବନ୍ଧୁମାନେ ଦେଖିପାରୁଛନ୍ତି ନିଧି ଭାଇ ପାଇଛନ୍ତି ଗଣେଶ ଠାକୁର ସରସ୍ୱତୀ ଠାକୁର। କୋଉଠୁ ପାଇଲେ? ସଡ଼କରୁ ଏଇ ଯୋଉ ଗାଡ଼ି ଯାଉଛି ହାଇ ରୋଡ୍ ଟା। କ'ଣ କଲୁ? ଠାକୁର ପାଇଲେ ଆଣିବୁନି, ମନେ ରଖତା। ରଖିଦବୁ ତାକୁ ସେଇ ଗଛ ପଛ ମୂଳ ରଖିଦବୁ। ଠାକୁର ପାଇକି ଆଣି କ'ଣ କରିବୁ? କେତେ ଠାକୁର ହେଲେଣି? ମନ୍ଦିର ନେଇ ଆସିବୁ, ମନ୍ଦିର ନେଇ ଆସିବୁ, ନେଇ ଆସିବୁ କ୍ଷୀରରେ ସ୍ନାନ କରିଦେଇକି ରଖିଦ। ତ ଏଇ ଆସିକି ପହଞ୍ଚିଲା। ବହୁତ ସମୟ ଅପେକ୍ଷା କଲା, ଅଧଘଣ୍ଟେ ଖଣ୍ଡେ ପରେ ଆସିଲା। ରୋଷେଇ ଲେଟ୍ ହେଲାଣି ଜାଣିଛୁ ନା। କ'ଣ କରୁଛୁ? ଶୁଣ ଯଦି ଏଇଗୁଡ଼ା ଛଡ଼େଇବେ ତାହେଲେ ଜଲ୍ଦି ପାଇବେ। ଯଦି ଆପଣ ଚିକେନ ରାନ୍ଧୁଛନ୍ତି ତାହେଲେ କଂଗ୍ରାଚୁଲେସନ୍, ଆପଣ ଗୋଟେ ଚିକେନ ଖିଆ। ଏଠାରେ ରହିଛି ଆମର ଛୋଟ ଛୋଟ 2ଟି ଟମାଟୋ ଏବଂ ରହିଛି ରସୁଣ 3 ପାଖୁଡ଼ା। ଏଠି 2 ପାଖୁଡ଼ା, ଗୋଟେ ପାଖୁଡ଼ାଟି ଛଡ଼ଉଛି। ବଡ଼ ପିଆଜ 2ଟି ନେବେ, ଆଉ ଅଦା ଏଡ଼େ ବଡ଼ ନୁହେଁ, ଅଦା ୟାର ହାଫ୍ ନେବେ। ଏକୁ ସବୁ ଛାଡ଼ିଦେବେ। ଦେଖନ୍ତୁ କେମିତି ଛଡ଼ା ହେଉଛି। ଇଏ ହେଉଛନ୍ତି ଏକ୍ସପର୍ଟ। ମୁଁ ଭିଡ଼ିଓ ସ୍ପିଡ୍ କରୁନାହିଁ। ଆଉ ଇଏ ହେଉଛନ୍ତି ଏକ୍ସପର୍ଟ। ଏକୁ କୁହାଯାଏ ରସୁଣ ଛଡ଼ାଳି। ରସୁଣ ଛଡ଼େଇ ସାରି କ'ଣ କରିବ? ଛଡ଼େଇ ସାରିକି ତାପରେ ଗ୍ରାଇଣ୍ଡିଙ୍ଗ କରାହବ। उसके बाद बाटण करी चिकेन पकाई घाटिंग एंड खाइंग। ଘାଣ୍ଟି ଚୁଲିଟା ସେପାରେ ଲଗେଇମି। ଘରେ ଆଇଁଷ ହବନି। शुण जदि आप चिकेन रांधुଛନ୍ତି ताले चिकेन असली टेस्ट पाइबे चुली रे रांधिया में। आ गैस रे नो बेबी, ଗ୍ୟାସ୍ ରେ ଭଲ ରୋଷେଇ ହେଇପାରିବନି। एक्चुअली कोन करती ना आपण जानते क्रिकेट में कितना सेति में टेस्ट में चार हो जाइए। ଆମେ ରୋଷେଇ କରିବାକୁ ଆରମ୍ଭ କରୁଛୁ। ଦେଖନ୍ତୁ ବର୍ତ୍ତମାନ ଜୋର ବର୍ଷା ଆରମ୍ଭ ହେଇଯାଇଛି। देखि पार्टो हमर डे पे ग्राइंडिंग आरंभ हो जाइए। देखि पार्थे पूरा तरीके से तैयार हो गया है। ଏକୁ ବର୍ତ୍ତମାନ ମିଶା ହବ କାହା ସହିତ? ଚିକେନ ସହିତ ମିଶା ହବ। ଚିକେନ ସହିତ ମିଶା ହେଇକି ଗୋଳାଇକି ସବୁ ରଖାହବ। ରଖାହେଲା ପରେ ପିଆଜ ଯେତେବେଳେ କଡ଼ାରେ ହେଇଯିବ, ଅଲଗା ଶୁଖିଲା ମସଲା ଯାହା ଅଛି ହେଇଯିବ, ତାପରେ ଚିକେନ ସହିତ ଯୋଉଟା ଗୋଳାଇ ରଖାହେଲା ସେଇଟା କଡ଼ାରେ ପକାହବ। 2-3 ମିନିଟ୍ ଘାଣ୍ଟିବ, ଏଟା ଢାଙ୍କିଦବ, ହେଇଯିବ। ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗ୍ରାଇଣ୍ଡିଙ୍ଗ ହେଇଥିଲା ଯୋଉ ମସଲା, ସେଇ ମସଲା ଆମେ ପକେଇବା। ରୋଷେଇ ହବ ବାହାରେ, ସେ ଜାଗା ଆମେ ନେଇକି ଯିବା। ସନ୍ଦୀପ ଜଗିବ ସେଠି, ବିଲେଇ ଖାଇଯିବେ। ମୁଁ ଏଠି ସବୁ ଜିନିଷ ନେଇକି ଯିବି। ଦେଖ ଟିକେ ସୁନ୍ଦର ବର୍ଷା ହଉଛି। ବହୁତ ଦିନ ପରେ ବର୍ଷା ହଉଛି। କାଲି ଟିକେ ହେଇଥିଲା, ଆଜି ହବ। ଆଉ ଏଇ ବର୍ଷା ସାଙ୍ଗକୁ ହବ ଚିକେନ ମାଡ଼। तो आपण मैंने देखी पार्थे केते जोर रे वर्षा चली वर्षा पागरे आपण तो जानी घरे तले चिकेन टी कषा है खाइबाटा प्रस्तुत हो जाइथिबो तार जो मजा आउ चुली रे जो रंधाबाटा तार जो मजा आपण तो जानी पार्थिबे। ए देखंतु पाग वर्षा देखंतु केते जोर वर्षा चली मो पई आज लेट हो जाइछि तो मैं क्षमा कर देबे। चुली लगेबार मु 1 नंबर। देखी पार्थे को भाव आमर चुली लगा हो तेल दरकार नहीं कि दरकार नहीं। जरी पड़ी कपड़ा पड़ी तो जहाँ पकड़े तो सब पकड़ चुली जलिया तो क्या फाइनल। लेट हो गला। कैमरामैन जल्दी फोकस करो। कैमरामैन ने फोकस कर लिया। अभी थोड़ी देर में हमारा जो है चुली जल जाएगा पूरा। भरोसा नथला चुली जले बोल। देखो कि वर्षा धीरे धीरे अतिरिक्त हबार लगी वर्षा छाड़बनी कहीं उठाणिया वर्षा छेके पड़ी सारी फेर लगी वर्षाटा से छाड़बार नो चांस। तो आम बर्तमान चुली लगी आम से वर्षा कथा किसी ना। बर्तमान अति अच्छी किसी शुक्ला मसला बेसी आने चिकेन आउ तेणुक शुक्ला मसला किसी अच्छी लंका गुंड अच्छी शुक्ला लंका अच्छी डालचिनी अच्छी तेल
କାଲି ପକୁଡ଼ି କରିଥିଲି ଏଇ ତେଲ ତେଲ କରି ପକୁଡ଼ି ତେଲକୁ ମିଶେଇ ଦେଇ କରିଦେବା। ଶୁଖିଲା ମସଲା କିଛି ପକେଇଦେବା। ସିମ୍ପଲ ତରିକାରେ ରୋଷେଇ କରନ୍ତୁ। ସିମ୍ପଲରେ ରୋଷେଇ ହେଲେ ବହୁତ ଭଲ ଲାଗିବ। କାଲି ପୁଣି କଲେଜ ନା, କାଲି କଲେଜ ଆଉ ସଣ୍ଡେ ଟିକେ ଫାଙ୍କା ଅଛି ତ ଆସି ଚାଲି ଆସିଲା ରୋଷେଇରେ ଟିକେ ସାହାଯ୍ୟ କରୁଛି। ଯାও তুমি জলদি জলদি হয়ে যাও। তথাপি পুরো কলেজা দিয়ে দিয়েছি, কইটা কইতে কলেজা দিয়ে দিয়েছি। তো আমার মশলা টিকে মশলা তো আমার চিকেন সহিত প্রথমে আমি ঘাঁটি ଦେଇଥିଲେ। চিকেন সাଙ୍ଗর পড়িଥିଲା আমার গ্রাইন্ডিং କରିଥିଲେ, গ্রাইন্ডিং মশলা পড়িଥିଲା। বর্তমান দেখুন যে পিঁয়াজটা হয়ে সারা পরে আমার এটি চিকেনটা তারপরে পকালা। এইটা হচ্ছে ସବୁଠାରୁ ঢাবা স্টাইল আর জলদি হব। দিয়ন্তু ঠিক 5-6 মিনিট পরে এটা খুলবে, ଦେଖିବେ କଲର ଚେଞ୍ଜ ହେଇଥିବ, ଟିକେ ଲାଗିଛି କ'ଣ ଦେଖିବେ। ଯଦି ମସଲା ତଳେ ଲାଗିଛି 2-3 ମିନିଟ୍ ଆପଣ ଏକୁ ଖଡ଼ିକା ମାରିଦେବେ। ଖଡ଼ିକା ମାରି ସାରିଲା ପରେ ପୁଣି 5-10 ମିନିଟ୍ ପରେ ଖୋଲିକି ଟିକେ ହାଲକା ସା ପାଣି ଦେବେ। ଆଉ ଯେଉଁ ଆଳୁ ଅଛି ଆପଣଙ୍କର ଭଜା ଆଳୁ କି ସିଝା ଆଳୁ ପକେଇଦେବେ। ପକେଇଲା ପରେ ଅଳ୍ପ ଟିକେ ପାଣି ଦେଇକି ଢାଙ୍କି ଦେବେ। ଫାଇନାଲ ଇଏ ଆପଣଙ୍କର 20 ମିନିଟ୍ ଭିତରେ ରେଡି। ଠିକ ଭାଇ ମାନେ ଯାଇଛି 15 ମିନିଟ୍ ବି ହେଇନାହିଁ ବୋଧେ। ଦେଖନ୍ତୁ ତାର ଟେକ୍ସଚର ଦେଖନ୍ତୁ, ତା କଲର ଦେଖନ୍ତୁ କେତେ ସୁନ୍ଦର ହେଇଛି ତାର ପୁରା ଓଃ ନାଇସ୍। ଆଉ ତା ଦେହରେ ଆଳୁ ପଡ଼ିଛି, ଏବେ ଆଳୁ ପକେଇଲି। ତ ବର୍ଷା ଛାଡ଼ିବାର ନା ହିଁ ନେଉନି। ବର୍ଷା ବହୁତ ଜୋର ହେଉଛି। ନିଧି ଭାଇ ବସିଛି ଅପେକ୍ଷା କରି କେତେ ବର୍ଷା ଛାଡ଼ିବ, ଆମର ଖିଆପିଆ ହେବ, ଖାଇଦେଇକି ସେ ଯିବ। ତ ଆମେ ଠିକ ଖାଇବା ବେଳ ହେଇଛି, କରେଣ୍ଟ ପଳେଇଲା। ତ ପନିର ଯେଉଁ କରିଥିଲି ମା ମୋତେ ଅଳ୍ପ ଦେଇଛି, ଖୁଚୁରାକୁ ବି ଦେଇଛି। ତ ଆମ ଦୁଇ ଜଣଙ୍କର ଏଠି ଚିକେନ ବଢ଼ା ହେଇଛି। ଏଠି ଆଉ କିଛି ଅଛି। ଆଉ ସେ ପାଖରେ ଆମର ନିଧି ଭାଇଙ୍କର ବି ବଢ଼ା ହେଇଛି। ନିଧି ଭାଇ ଖାଇବେ। ନିଧି ଭାଇ ହଁ ଧୋଇକି ଆସ। ସନ୍ଦୀପ ଷ୍ଟାର୍ଟ କଲାଣି, ଅଳ୍ପ ଅଳ୍ପ କରିକି ଆରମ୍ଭ କଲାଣି। କରେଣ୍ଟଟା ପଳେଇଲା ବୁଝିଲ ନା। ଖାଇସାରି କହିବୁ କେମିତି ଲାଗିଲା କହିବୁ, ତାପରେ ଯିବୁ। ତ ଗୋଡ଼ ଲମ୍ବେଇକି ମାନେ ଇଏ କରୁଛୁ ନା, ବସି ଖା କରେଣ୍ଟଟା ପଳେଇଲା ଦେଖିନି। ହଁ ତୁ ଖା, ତୁ ଭେଜ ଲୋକ, ତୁ ସିଆଡ଼େ ଖା। ଆମର ଏଠି ଲୁଣ ପଡ଼ିଲା। ଲୁଣ ପଡ଼ିବା ଦର୍ଶକ ଜାଣିନାହାନ୍ତି। ବ୍ଲଗର ମାନେ ସବୁ କ'ଣ କହିବେ ବୋଲି କିଛି କଥା ଅଛି ନା। ରାଗ ହେଇଛି କି ଅଧିକା ନା ଅଧିକା ଗରମ ହେଇଛି? ଗରମ ହେଇଛି। ତ ଚିକେନଟା ଲାଗୁଛି ତ ଭଲ ହେଇଥିବ ବୋଲି, କ'ଣ ହେଇଛି କହିହେବନି। ଏତେ ବି ଆନନ୍ଦର ସହିତ ଖାଏନି। କୋଉଠି ଗାଜର ଅଧିକା ଅଛି ହେଇବା ଏଇ ସବୁ ତ ଏଇଭଳି ଆମର ଏଠି ଖିଆ ଚାଲିଛି। ଆଉ ରୋଷେଇ ତ କରାହେଲା, ରୋଷେଇ କରିକି ଖାଇଲୁ। ସକାଳୁ ସନ୍ଦୀପ ଆସିକି ପହଞ୍ଚିଲା ବୋଲି ମୁଁ ଟିକେ ଚିକେନ କରିବାକୁ ମନ ବଳେଇଲି, ନୁହେଁ କି? ତ ଶୁଣନ୍ତୁ, ଆପଣ ଯେତେ ମିକ୍ସ ତଡକା ଜାଣିପାରୁଥିବେ ତ ୟୁଟ୍ୟୁବ ଚ୍ୟାନେଲ ଦେଖୁଥିବେ, ମିକ୍ସ ତଡକା ଫନ୍ ଯେତେ ଆମକୁ ଟିକେ ସପୋର୍ଟ କରିବେ, ଆମେ ଆହୁରି ଆପଣଙ୍କୁ ବ୍ଲଗ ବି କରିକି ଛାଡି ପାରିବୁ। ତ ଆପଣଙ୍କ ଖୁସିରେ ହିଁ ଆପଣଙ୍କ ସପୋର୍ଟଟା ନିହାତି ଆବଶ୍ୟକ ଅଛି। ଆଉ ସବୁ ଭାଇମାନଙ୍କୁ କହିଦେ ସବସ୍କ୍ରାଇବ କରିବେ ଦେଖିଲେ ତ ଭିଡ଼ିଓ। ଆମ ପ୍ରତି ଆପଣଙ୍କ ଭଲ ପାଇବା ସବୁବେଳେ ଏମିତି ଥାଉ। ଆଉ ଆମେମାନେ ବି ସେମିତି ଆପଣଙ୍କ ସାଙ୍ଗରେ ସବୁବେଳେ ଖୁସିରେ ଅଛୁ। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଖୁସିରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ। ଜୟ ଜଗନ୍ନାଥ। ସନ୍ଦୀପ ବାବା କିଛି କହିବେ ନା? ସନ୍ଦୀପକୁ ବହୁତ ଜୋର ଭୋକ ଲାଗିଲାଣି, ଖାଇବାର ବ୍ୟସ୍ତ। ପଛରେ କଥା ହେବା।